ଆଗ ଶୁଣି ର ଗୁଗୁ ବେବି ଆଛ ଏଇଟା ମୋ ଗୁଡ଼ିଆ ବେବି ନୁହଁ ତମେ ମୋ ଗୁଡ଼ିଆ ବେବି ଆଛ ଚାମୁଚେ ଦିଅ ତାକୁ ଖାଇ ନା ଏଇଟା ମୋ ଗୁଡ଼ିଆ ବେବି ତମେ ଗୁଗୁ ବେବି ହେଲା ଆଇ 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 ମୋ ଗୁଡ଼ିଆ ବେବି ସିଏ ମୋ ନା ତମେ ଗଗ ଯା ବପ୍ ବପ୍ ମାମା ନବାକୁ ନବା ଏଇଟା ନେଇଯିବା ମାମା ଏଇଟା ନେଇଯିବା ତମେ ମୋ ଗୁଡ଼ିଆ ନା ଗୁଡ଼ିଆ ନୁହଁ କୁହ ତମେ ମୋ ଗୁଗୁ ତାକୁ ନେଇଯିବି ନାଇଁ ନେଇଯିବି ହେଲା।